ସାଧାରଣତଃ ଆମେ ଚାଷୀ ମୂଲିଆ ଶ୍ରମିକ ମାନଙ୍କର ଯେଉଁ ଅମୃତ ଅଛି, ଯେଉଁମାନେ ଇଏ କରୁଛନ୍ତି ନା ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କୁ ନେଇକି ଆମେ ମୁଖ୍ୟତଃ ଆମେ ଯେହେତୁ ଚାଷୀ ସଂଗଠନ ତରଫରୁ ଆମେ କହୁଛୁ, ସେଥିପାଇଁ ସେଇ ମୁଦାକୁ ନେଇକି ଆମେ ସେଥିପାଇଁ ଆମେ ଭୋଟ ଦେଇଛୁ। ଲୋକମାନଙ୍କୁ ମଧ୍ୟ ଆମେ କହିଛୁ ଯେଉଁମାନେ କି ଚାଷୀମାନଙ୍କର ଶ୍ରମିକ ମୂଲିଆ ଯେଉଁମାନଙ୍କର ସେମାନଙ୍କର ଯେମିତି ପାର୍ଥକୁ ଯେଉଁମାନେ ଗୁରୁତ୍ୱ ଦେଇପାରିବେ, ଭଲ ଲୋକ ଯେଉଁମାନେ କାମ କରିପାରିବେ ଆମ ଆମମାନଙ୍କ ପାଇଁ ସେମାନଙ୍କୁ ଗୁରୁତ୍ୱ ଦେବାକୁ ଲୋକମାନଙ୍କୁ ଆମେ କହିଛୁ। ବର୍ତ୍ତମାନ ଆମେ ବୁଝିବା ଛତ୍ରପୁରର ରାଜନୈତିକ ହାବା କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ଚଳିତ ଇଲେକ୍ସନରେ ଛତ୍ରପୁର ରାଜନୈତିକ ହାବା କହିଲେ ମାନେ ବିକାଶ, ଆଉ ଛତ୍ରପୁର ରୂପରେଖର ଗୋଟେ ପରିବର୍ତ୍ତନ ହୋଇଛି କିଛି ବିଗତ ବର୍ଷ ତଳେ, କିଛି ବର୍ଷ ତଳେ ତାହାକୁ ମୁଦା କରି ଭୋଟିଂ ହୋଇଛି। ଅତି ଶାନ୍ତ ଶୃଙ୍ଖଳାରେ ସୁନ୍ଦର ଭାବରେ ଭୋଟିଂ ହୋଇଛି, ଆଗାମୀ ଦିନରେ ବି ବଜାୟ ରହିବ ବୋଲି ଆଶା କରୁଛନ୍ତି। ଆମ ଗଣରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବେ। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ ଛତ୍ରପୁର? ଛତ୍ରପୁର ରାଜନୈତିକ ପାଣିପାଗ ଯଦି ବା ଗତଥର ଅପେକ୍ଷା ଗୋଟେ ପରିବର୍ତ୍ତନର ହାୱା ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା, କିନ୍ତୁ ବିଜେପିର ଜଣେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ବିଜେଡ଼ିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି, ସେ ପରିମାଣରେ ସୃଷ୍ଟି କରିପାରିଲେନି। କାରଣ କ୍ୟାଣ୍ଡିଡେଟ୍ ଚୟନ ବେଳେ ସେମାନେ ଗୋଟେ ପ୍ରକାର ଆଲୋଚନା କରି କଲେନି, ଯଦ୍ୱାରା କି କିଛି ବିଜେପିର ନେତା ହିଁ ବିଜେଡ଼ିକୁ ଡିଆଁ ଜମ୍ପ ମାରିଲେ ଆଉ ଥରେ ପୁନର୍ବାର। ଗତଥର ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ହୋଇଥିଲେ ସିଏ ହିଁ ବିଜେଡ଼ିକୁ ଏଥିରେ ଗଲେ, ବିଜେପି ଥିଲେ ସିଏ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ବର୍ତ୍ତମାନ ବିଜେଡ଼ିକୁ ଗଲେ ଅତି ମାନେ କମ୍ ଦିନ ପୂର୍ବରୁ। ଏବଂ ଗୋଟେ ମ୍ୟାନେଜମେଣ୍ଟ, ବୁଥ୍ ମ୍ୟାନେଜମେଣ୍ଟ ନିର୍ବାଚନ କରିବାର ଗୋଟେ ବୁଥ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ପ୍ରଚାର ଯେମିତି ଗୋଟେ ଦରକାର ଅଛି, ସେଣ୍ଟ୍ରାଲ ବା ଷ୍ଟେଟ୍ର ଯେଉଁ ଉଚ୍ଚ ନେତୃତ୍ୱର ଯେମିତି ଗୋଟେ ହାୱା ସୃଷ୍ଟି କରିବାର ଅଛି, ତା ଭିତରେ ବୁଥ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ବଡ଼ ଜିନିଷ ଅଛି। ବୁଥ୍ ମ୍ୟାନେଜମେଣ୍ଟରେ ବିଜେଡ଼ିବାଲା ଅନେକାଂଶରେ ବହୁତ ଆଗକୁ ଅଛନ୍ତି, କାରଣ ସେମାନଙ୍କ ମ୍ୟାନେଜମେଣ୍ଟ ବହୁତ ଭଲ ଅଛି। ସେମାନେ କୌଣସି କାରଣରୁ ହେଉଛି ହଉ, ସେ ଟଙ୍କା ଦେଇକି ହଉ କି ଲୋକଙ୍କର ମନ କିଣିକି ହଉ, ସେ ବୁଥ୍ ମ୍ୟାନେଜମେଣ୍ଟଟା କରିବାରେ ବହୁତ ଆଗକୁ ଅଛନ୍ତି। ତେଣୁକରି ଛତ୍ରପୁରରେ ଏ ଯେଉଁ ପରିବର୍ତ୍ତନ ଯୋଗ୍ୟତା ହେବା କଥା କହୁଥିଲେ, ପରିବର୍ତ୍ତନ ଆଶା ଏତେଟା ଠିକ୍ ନାହିଁ, ମାନେ କ୍ଷୀଣ ଅଛି। କିନ୍ତୁ ଭୋଟ ଆସେ ତ ଭୋଟ ବିଜେପି ପାଇପାରେ, ଅଧିକା ଭୋଟ ମାର୍ଜିନ୍ କମିପାରେ, କିନ୍ତୁ 19-20 ଭିତରେ ଅଛି। ବିଜେପି ମହଲରେ ମଧ୍ୟ ବେଶ ଉତ୍ସାହିତ ଅଛି, ବୁଥରୁ ଫେରିଲା ପରେ ଲୋକ କ'ଣ କିଭଳି ପ୍ରତିକ୍ରିୟା? ମୁଁ ତ ପ୍ରଥମେ ଆପଣ ଦି କୁଇଭେର ଟିଭିକୁ ଧନ୍ୟବାଦ ଦେଉଛି ବୁଥ ବାବୁଡ଼ା ମତ ପାଇଁ, ଯେ ଆପଣମାନେ ଜାଣିଥିବେ ଛତ୍ରପୁରର ଇତିହାସ କହୁଛି 1999 ମହାବାତ୍ୟାରେ ଯେତେବେଳେ ତତ୍କାଳୀନ ବିଧାୟକଙ୍କର ଦର୍ଶନ ମିଳିନଥିଲା ଦୈତାରି ବେହେରାଙ୍କର, ଠିକ୍ ସେହିପରି ଗତ କରୋନା ସମୟରେ ଛତ୍ରପୁର ବିଧାୟକଙ୍କର କୌଣସି ଦର୍ଶନ ମିଳିନଥିଲା। ଏଣୁ ଛତ୍ରପୁର ବିଧାୟକ ପ୍ରତି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିତସ୍ପୃତ ହେଉଛନ୍ତି। ମୁଁ ତ ଛତ୍ରପୁର ନିର୍ବାଚନ ବିଜେପି ପ୍ରାର୍ଥୀଙ୍କର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛି ଏବଂ ଏଜେଣ୍ଟ ଅଛି। ମୁଁ ଉପଲବ୍ଧି କରୁଛି ଯେ ମୋତେ ନିର୍ବାଚନ ଲଢ଼ିଲା ଭଳିଆ ଲାଗିଲା ନାହିଁ। ବିଜେଡ଼ିର ଶହ ଶହ ଅସନ୍ତୁଷ୍ଟ କର୍ମୀ ଆମ ସହିତ ରହିଲେ, ପ୍ରତି ବୁଥ୍ରେ ସେମାନେ ଖର୍ଚ୍ଚ କଲେ, ବିଜେପି ପଇସା ଖର୍ଚ୍ଚ କରିନି, ଏଠି ବିଜେଡ଼ିର କର୍ମୀ ନେତାମାନେ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ପରାସ୍ତ କରିବା ପାଇଁ ଏଠି ଅଣ୍ଟା ଭିଡ଼ିଲେ ଏବଂ ଆମ ସହିତ ହାତ ମିଶାଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଯେ ବିଜେପି ପ୍ରାର୍ଥୀ ଯିଏ କୃଷ୍ଣଚନ୍ଦ୍ର ନାୟକ ଅଛନ୍ତି ସିଏ 20,000 ଅଧିକ ଭୋଟ୍ରେ ଏଠି ଜୟଯୁକ୍ତ କରିବେ। କାହିଁକି ନା ମୁଁ ନିର୍ବାଚନ ଦିନ ନିର୍ବାଚନ ଏଜେଣ୍ଟ ହିସାବରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବୁଥ୍ ବୁଲିଛି, ସେଇଠି ଯୁବକମାନଙ୍କର ଯେଉଁ ଉନ୍ମାଦନା ଏଥର ପରିବର୍ତ୍ତନ, ମହିଳାମାନଙ୍କର ଉନ୍ମାଦନ, ମୁଁ ଶୁଣିଥିଲି ମିଶନ ଶକ୍ତି ମହିଳାମାନେ କୁଆଡ଼େ ଟଙ୍କା ନେଇ ମାଆମାନେ ବିଜେଡ଼ିକୁ ଭୋଟ୍ ଦେଉଛନ୍ତି, କିନ୍ତୁ ସେମାନେ କହୁଥିଲେ ଯେ ଆମେ ଏଥର ନବୀନ ପଟ୍ଟନାୟକ ହଟେଇବୁ, ଆମ କରାଟ ଖାଲି କରିସାରିଲେଣି, ଆମର ପିଲାମାନଙ୍କୁ ମଦୁଆ କରିସାରିଲେଣି, ଆମ ପିଲାମାନେ ଆମକୁ ଛାଡ଼ି ଦାଦନ ଖଟୁଛନ୍ତି, ଏଣୁ ଏଥର ପରିବର୍ତ୍ତନ, ମାଆମାନେ ଅଣ୍ଟା ଭିଡ଼ିଛନ୍ତି, ତେଣୁ ଆମର ବିଜୟ ସୁନିଶ୍ଚିତ। ଆପଣ ଦେଖିବେ ଆଉ ଗୋଟେ 48 ଘଣ୍ଟା ରହିଲା, ଛତ୍ରପୁର ଜିଲ୍ଲାର ସଦର ମହକୁମା ଇଏ ନିର୍ଣ୍ଣୟାତ୍ମକ ଯେଉଁ ରିଜଲ୍ଟ ଆସିବ ଇଏ ସମଗ୍ର ଓଡ଼ିଶାରେ ତାର ପ୍ରଭାବ ପଡ଼ିବ, ଛତ୍ରପୁରରେ ବିଜେପି ପ୍ରାର୍ଥୀଙ୍କର ବିଜୟ ହେବ। ତେବେ ଏ ଯେଉଁ ସରକାର ବିରୋଧୀ ହେବା କୁହାଯାଉଛି, ଛତ୍ରପୁରରେ କ'ଣ ସରକାର ବିରୋଧୀ ହେବା ଦେଖିବାକୁ ମିଳିବ କି? ଏ ବର୍ଷ ନିଶ୍ଚୟ କିଛି ହେଇଛି, ତଥାପି ଯେହେତୁ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ତଥାପି ଆମେ ଯଦି ଦେଖିବା ଯେଉଁଠି ମଧ୍ୟ ଯେଉଁ ହେଇଛି, ଆମେ ଦେଖୁଛୁ 19-20 ଅଛି, କିଏ ଯେ କହୁଛନ୍ତି ଯେ ଅଧିକ ଭୋଟ୍ରେ ଜିତିବ, ଯେହେତୁ ଆମର ଜିଲ୍ଲା ସାରା ମୁଁ ଇଏ କରୁଛି, ଏଇଠି ମଧ୍ୟ ଦେଖିଛି ଯେ ଯିଏ ଆସିବ 2,000 ମାନେ ମ୍ୟାକ୍ସିମମ୍ 5,000 ଭିତରେ ଆସିବ, ଯେଉଁଠି ଆସିବ ମଧ୍ୟ, ତେଣୁ ସରକାର ଅଛି, ସରକାର ଭିତରେ ଆହ୍ୱା ଅଛି, ତଥାପି ଅଧିକ ଯେହେତୁ ଇଏ ହେଇଛି, ତେଣୁ ସେ ଦୃଷ୍ଟିରୁ ଯିଏ ଆସିବ ମଧ୍ୟ କମ୍ ଭୋଟ୍ରେ ଆସିବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଛତ୍ରପୁରର ଯେଉଁ ରହିଛି ଲୋକମାନଙ୍କର ମୁଡ୍, ବର୍ତ୍ତମାନ ସେଯାକ କୁଆଡ଼େ ପରିବର୍ତ୍ତନ ମୁହାଁ ନା ସରକାରଙ୍କ ପ୍ରତି ଆସ୍ଥା ରହିଛି ବୋଲି ଭାବୁଛନ୍ତି? ଦେଖନ୍ତୁ, ଏଇଟା ତ ଆମର ସାଧାରଣ ନିର୍ବାଚନ, ଏଥିରେ ଓଡ଼ିଶାରେ ଖାସ କରିକିରି MLA ଆଉ MP ଉଭୟ ପ୍ରାର୍ଥୀ ଲଢ଼ୁଛନ୍ତି,
ଯେଉଁ ଯେଉଁ ପରିବର୍ତ୍ତନ କହୁଛନ୍ତି, ଦେଶରେ ଚାଲିଛି ମୋଦି ଫ୍ଲୋ, ତ ରାଜ୍ୟରେ ଚାଲିଛି ନବୀନ ହାୱା, ତ ଏଇ ଭିତରେ ଲୋକ ନିଜ ମନ ଡାଇଭର୍ଟ କରି କେଉଁ ପଟେ କେଉଁ ଗତି କରୁଛନ୍ତି। ହୁଏତ ଯିଏ ରନିଂ ସରକାର ଅଛି ତା ଉପରେ ଟିକେ ଆସ୍ଥା ବିଶ୍ୱାସ ଅଧିକ ରହିବ, ଆଉ ଯେଉଁ ସରକାର କହିଛି କିଛି ପ୍ରତିଶ୍ରୁତି ଦେଇଛି ତା ଉପରେ କେତେ ପରିମାଣରେ ବିଶ୍ୱାସ କରିପାରିବେ, ସେଇଟା 4 ତାରିଖରେ ହିଁ ଧରା ପଡ଼ିବ। ବର୍ତ୍ତମାନ ଯାହା ମନେ କରୁଛି, ଯେଉଁ ବିକାଶ ନେଇକିରି ଯେଉଁ ବିଜେଡ଼ି ଆସିଛି, ଆଉ କିଛି ବିକାଶର ମୁଦ୍ଦା ଉଠେଇକିରି ବିଜେପି ବି ରଣାଙ୍ଗନରେ ବହୁତ ଜବରଦସ୍ତ ଫାଇଟ୍ ହେଇଛି, ଆଉ ନିର୍ଣ୍ଣାୟକ ବି ଅଳ୍ପ ମାର୍ଜିନ୍ରେ ବି ହେବ। ଏଇ ଉଭୟ 2ଟି ଦଳ, ଆଉ କଂଗ୍ରେସ ବି ପ୍ରତିନିଧି କରିଛି, ଆଉ ବାକି କିଛି ଦଳ 10 କ୍ୟାଣ୍ଡିଡେଟ୍ ପ୍ରତିନିଧି କରିଥିଲେ, ସେ ବି ତାଙ୍କର ଅସ୍ତିତ୍ୱ ରଖିବେ ଅବା ନ ରଖିବେ ସେଇଟା ଅଳ୍ପ ବହୁତ ମାର୍ଜିନ୍ ଅଳ୍ପ ବହୁତ ହାତେଇବେ ଭୋଟ, କିନ୍ତୁ ଜବରଦସ୍ତ ଫାଇଟ୍ ହେବ ବିଜେପି ଆଉ ବିଜେଡ଼ି ମଧ୍ୟରେ। ଆମ ଗଣରେ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବେ। ତାଙ୍କେ ନବୀନ ହେବା ମୋଦି ହେବା ଭିତରେ ବହିଛନ୍ତି ନା ତାଙ୍କର କିଛି ଅଲଗା କିଛି ମାନସିକତା ଥିଲା ବୁଥକୁ ଗଲାବେଳେ? ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହିଁବି, ଡେଫିନେଟଲି ଗୋଟେ ଚେଞ୍ଜ ରହିଛି ଲୋକଙ୍କ ମଧ୍ୟରେ, ବଟ୍ ମୁଁ ଆଜ୍ ପାର୍ଟ ଅଫ୍ ୟୁଥ୍ ମୁଁ ଏତିକି କହିବାକୁ ଚାହିଁବି, ୱି ଶୁଡ୍ ଇଲେକ୍ଟ ଆୱାର ଗଭର୍ଣ୍ଣମେଣ୍ଟ ଅନ୍ ଦ ବେସିସ୍ ଅଫ୍ ଡେଭଲପମେଣ୍ଟ ଆଣ୍ଡ ବେଟର ପବ୍ଲିକ୍ ୱେଲଫେୟାର ସ୍କିମ୍ସ। ଓଡ଼ିଶାରେ ଗୋଟେ ବର୍ତ୍ତମାନ ଲାଙ୍ଗୁଏଜ୍ ରାଜନୀତି ଚାଲିଛି, ଲାଙ୍ଗୁଏଜ୍ ରାଜନୀତିରେ କିଏ ଭଲ ଓଡ଼ିଆ କହିପାରିବ? ଡେଫିନେଟଲି ଓଡ଼ିଆ ଇଜ୍ ଆୱାର ଲାଙ୍ଗୁଏଜ୍ ଆଣ୍ଡ ଇଟ୍ ଇଜ୍ ଆୱାର ଡିଗ୍ନିଟି ଟୁ ମେଣ୍ଟେନ୍ ଇଟ୍, ବଟ୍ ଆମେ ଗୋଟେ ଚେଞ୍ଜକୁ ବି ପରିବର୍ତ୍ତନ କରିବାକୁ ଚାହିଁବା, ତ ପାର୍ଟ ଅଫ୍ ୟୁଥ୍ ମୁଁ ଏତିକି କହିବାକୁ ଚାହିଁବି, ଡେଭଲପମେଣ୍ଟ ଅନ୍ ଦ ବେସିସ୍ ଅଫ୍ ଡେଭଲପମେଣ୍ଟ ଆଣ୍ଡ ବେଟର ପବ୍ଲିକ୍ ୱେଲଫେୟାର ସ୍କିମ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରିବା ଉଚିତ। ଏଠି କ'ଣ ପରିବର୍ତ୍ତନ ସତରେ ସମ୍ଭବ ନା ପୁଣି ଆଉ କିଛି ଏଇଠି ଦେଖିବାକୁ ମିଳିବ, ଯାହା ଆମେ ବର୍ତ୍ତମାନ ଶୁଣିବାକୁ ପାଉଥିଲୁ ବିଭିନ୍ନ ପ୍ରକାର ମତ ଲୋକଙ୍କ ମନ ଭିତରେ ଅଛି, ଏବଂ ବେସିକାଲି ଆପଣ କ'ଣ ଭାବୁଛନ୍ତି ଛତ୍ରପୁର ଭିତରେ ଏବେ ମତାମତ ଯେତେ ସବୁ ଶୁଣିଲେ ଆମେ କ'ଣ ହେବ ବୋଲି ଭାବୁଛନ୍ତି? ଛତ୍ରପୁରରେ ଯାହା ଜିତିବେ ସେ ମାର୍ଜିନ୍ କମ୍ ଭୋଟ୍ ଜିତିବେ, ଦୁଇଟା କଥା ଅଛି। ବିଧାୟକ ଅଛନ୍ତି ବର୍ତ୍ତମାନ ବିଜେଡ଼ି ଦଳ, କିନ୍ତୁ ବିକାଶ ହେଇଥିଲେ ମଧ୍ୟ ଆଶାତୀତ ଭାବେ ବିକାଶ ହେଇନି, କିଛି ବିକାଶ ବି କମ୍ ଅଛି। ଆପଣ କହିବେ କ'ଣ? ମୁଁ ଜାଣିଛି ଛତ୍ରପୁର ମେଡ଼ିକାଲରେ ଦୀର୍ଘ 5 ବର୍ଷ ହେଲାଣି ମେଡ଼ିସିନ୍ ଆଉ ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି, ମୁଁ ତାର ଭୁକ୍ତଭୋଗୀ, ଅନେକ ସଫର ହେଇଛି। କାରଣ ମୁଁ ପେସେଣ୍ଟକୁ ନେଇ ଗଲେ ସେଠି ତ ହାର ତ ହତାଶ ହେବାକୁ ପଡ଼ୁଛି, ହାରାସ ହେଇକି ଆସିଛି, ଲୋକ ତ ଅନୁମାନ ହାରାସ ହେଉଛନ୍ତି। ଯଦି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ଯୋଗାଣ, ଏ 4ଟା ଯଦି ଠିକ୍ଠାକ୍ ନଥିବ, ଇଏ ହେଉଛି ବେସିକ୍ ଜିନିଷ। ଜଳ ଯୋଗାଣରେ ମଧ୍ୟ କିଛି କମି ରହିଛି, ରାସ୍ତାଘାଟ ଠିକ୍ ଅଛି କହିଲେ ଚଳେ, କିନ୍ତୁ ଅନ୍ୟାନ୍ୟ କିଛି ବିକାଶ ହେଇଛି, ବିକାଶ ହେଇନି ବୋଲି ନାହିଁ, ବିକାଶ ହେଇଛି, କିନ୍ତୁ କିଛି ମିନିମମ୍ ନିଡ଼୍ସ ମଧ୍ୟ ଆବଶ୍ୟକତା ଅଛି। ମୁଁ ଆଶା କରିବି ଆଗାମୀ 5 ବର୍ଷରେ ଛତ୍ରପୁରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ଯିଏ ନିର୍ବାଚିତ ହେଉ, ବିକାଶ ପାଇଁ ପ୍ରଥମେ ଛତ୍ରପୁର ମେଡ଼ିକାଲକୁ ଜିଲ୍ଲାସ୍ତରୀୟ ହସ୍ପିଟାଲର ମାନ୍ୟତା ଦେବା ଦାବିକୁ ଆମେ ଦୌଡ଼େଇବୁ ଏବଂ କରିବା ମଧ୍ୟ ଆବଶ୍ୟକତା ଅଛି, ସାଧାରଣ ଲୋକଙ୍କ କଥା। ଏବଂ ଏବେ ଯେଉଁ ନିର୍ବାଚିତ ହେବେ, ଆପଣ ମନେ ରଖନ୍ତୁ ବହୁତ କମ୍ ମାର୍ଜିନ୍ରେ ଜିତିବେ, ଯେହେତୁ ବିଜେପିର ପ୍ରାର୍ଥୀ ଚୟନରେ ମଧ୍ୟ କିଛି କ୍ୟାଣ୍ଡିଡେଟ୍ ଅସନ୍ତୁଷ୍ଟ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ଚୟନରେ ମଧ୍ୟ ତାଙ୍କ ଦଳର ମଧ୍ୟ କିଛି ଅସନ୍ତୁଷ୍ଟ ହୋଇକି ରାମପଣ୍ଡା ଭଳିଆ ଲୋକ ମଧ୍ୟ ଦଳ ଛାଡ଼ି ପଳାଇଯାଇଛନ୍ତି, ଏବଂ ଯିଏ ଗତ ଥର କଣ୍ଟେଷ୍ଟ କରୁଥିଲେ ସିଏ ଛାଡ଼ିବେ ବୋଲି ମୁଁ କହୁଥିଲି, ଏଗୁଡ଼ା ସିଏ ବି କରିବାକୁ ପଳାଇଲେ ବିଜେଡ଼ି। ତେଣୁକରି ମାର୍ଜିନ୍ ବହୁତ କମ୍ ହେବ, କମ୍ ମାର୍ଜିନ୍ରେ ହିଁ ଚତ୍ରପୁର ଜିତିବ। ତେବେ ଆପଣ କ'ଣ କହିବେ ଜନସାଧାରଣଙ୍କର ଯେଉଁ ମୁଡ୍ ରହିଛି ଛତ୍ରପୁରର ପରିବର୍ତ୍ତନ ପାଇଁ, ନା ପୁରୁଣା ଯେଉଁମାନେ ଥିଲେ ତାଙ୍କ ଉପରେ ଆସ୍ଥା ପ୍ରକାଶ କରିବେ, କ'ଣ ଭାବୁଛନ୍ତି? ଦେଖନ୍ତୁ, ଜନସାଧାରଣଙ୍କର ପରିବର୍ତ୍ତନର ହାୱାଟା ମୋଦିଜୀ ଆସିଲା ପରେ ଏଇଟା ସୃଷ୍ଟି ହେଲା। ମୋଦିଜୀ ଯେତେବେଳେ ଆସିଲେ, ମୋଦିଜୀ ଗ୍ୟାରେଣ୍ଟି କହିଲେ, ବ୍ରହ୍ମପୁରରେ ଯେତେବେଳେ କନିଷ୍ଠାରେ ସଭା ହେଲା, ଦେଖିଲେ ଲକ୍ଷ ଲକ୍ଷ ଲୋକ ଆଶାତୀତ ସମାବେଶ ହେଲା, ସେଠି ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସେ ଗ୍ୟାରେଣ୍ଟି ଉପରେ ଭରସା କରି ଯୁବ ଛାତ୍ର ମହିଳା ସମସ୍ତେ ଅଣ୍ଡାବିଡ଼ି ଆଗକୁ ବାହାରିଛନ୍ତି, ଏବଂ ବିଶେଷ କରି ଛତ୍ରପୁରରେ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ଛତ୍ରପୁରରେ ବିଧାୟକ ବିଜେଡ଼ି ଥିଲେ ମଧ୍ୟ ଛତ୍ରପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହୋଇଥିଲା, ମୋଦିଜୀଙ୍କ ଦ୍ୱାରା ସମ୍ଭବ ହୋଇଥିଲା, ଛତ୍ରପୁରରେ ତାମ୍ପରା 33 କୋଟି ଟଙ୍କା ଦେଇକି ହେଇଥିଲା, ମୋଦିଜୀଙ୍କ ଦ୍ୱାରା ସମ୍ଭବ ହୋଇଥିଲା, ଛତ୍ରପୁର ହସ୍ପିଟାଲରେ ଯେଉଁ କୋଠା ଦେଖୁଛନ୍ତି କରୋନା ସମୟରେ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖା ହୋଇଥିଲା ଛତ୍ରପୁର ଜିଲ୍ଲାସ୍ତରୀୟ ହସ୍ପିଟାଲ ମାନ୍ୟତା ଦେବା ପାଇଁ 10 କୋଟି ଟଙ୍କା, ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ ହୋଇଥିଲା। ଏହିଭଳି ଛତ୍ରପୁରର ଯେଉଁ ବିକାଶ କରିଛନ୍ତି, ଏବଂ ଆପଣମାନେ ଜାଣି ଆହୁରି
কহলে অত্যুক্তি হব না। ছত্রপুর রেলওয়ে স্টেসনরে ছবিশ কোটি টাকা বড় রেলওয়ে স্টেসনরে এবং কোর্ট স্টেসনরে 9 কোটি টাকা ব্যয়ে বিকাশ চালিছে। মোদিজি উপরে বিকাশ উপরে জনসাধারণ ভরসা আছে এবং ওড়িশা রাজ্যের যেহেতু ওড়িশার শাসন ভার নবীন বাবু সি বৃদ্ধ হয়ে গেলে আপনার কিছু করবার সম্ভব না এবং সি জাশুনি গোটে অণওড়িয়া হাতে টেকি দিয়েছেন। এণু ছাত্র যুবক ওড়িশাবাসী ওড়িয়া অস্মিতা ও জগন্নাথ সংস্কৃতি রক্ষা করা আজ সমস্তে অন্টা ভিড়ছেন, পরিবর্তন নারা দিয়েছেন এবং দেখবে নিশ্চিত ভাবে পরিবর্তন হব, ছত্রপুরের পদ্মফুল ফুটব। হ্যালো টেন্থ এক্সামিনার্স, আপনার মানে এমতি এক স্কুল খোঁজুন কি যেটি ইন্টিগ্রেটেড কোচিং পাইপারে তবে টিএসসি গুরুকুলে যোগ দিও যা একাডেমিক লার্নিং পার্টনার ফিজিক্স বালা সহ অনুমোদিত। কল 9438782020।